କପ୍ତିପଦା ବ୍ଲକର 26ଟି ପଞ୍ଚାୟତର ସମିତି ସଭ୍ୟ ଓ ସରପଞ୍ଚଙ୍କ ନାମ ହେଲା ଘୋଷଣା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରେ ନବନିର୍ବାଚିତ ହୋଇଥିବା 26ଟି ପଞ୍ଚାୟତରେ ସମିତି ସଭ୍ୟ ଓ ସରପଞ୍ଚଙ୍କ ନାମ କପ୍ତିପଦା ଉପଖଣ୍ଡର ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ପ୍ରଦାନ କରାଯାଇଛି। କପ୍ତିପଦା ବ୍ଲକରେ ମୋଟ 26 ଗୋଟି ପଞ୍ଚାୟତ ଥିବାବେଳେ 3 ଗୋଟି ଜିଲ୍ଲା ପରିଷଦ ଜୋନ୍ରେ ବିଭକ୍ତ ହୋଇଛି। 3 ନମ୍ବର ଜୋନ୍ରେ 9 ଗୋଟି ପଞ୍ଚାୟତ ଥିବାବେଳେ 4 ନମ୍ବର ଜୋନ୍ରେ 10ଟି ପଞ୍ଚାୟତ ରହିଛି। ଠିକ୍ ସେହିପରି 5 ନମ୍ବର ଜୋନ୍ରେ ସାତଟି ପଞ୍ଚାୟତ ରହିଥିବା ବେଳେ ସମସ୍ତ ପଞ୍ଚାୟତରେ ବିଜେଡି ଦଳର ପ୍ରାର୍ଥୀ ବିଜୟୀ ହୋଇଥିବାର ସୂଚନା ହସ୍ତଗତ ହୋଇଥିବା ବେଳେ 26 ଗୋଟି ପଞ୍ଚାୟତର ସମିତି ସଭ୍ୟ ଓ ସରପଞ୍ଚଙ୍କ ନାମ ଘୋଷଣା କରାଯାଇଛି। କପ୍ତିପଦା ବ୍ଲକ ଅଧୀନସ୍ଥ ନଟ ପଞ୍ଚାୟତର ସମିତି ସଭ୍ୟ ରୂପେ ପୂର୍ଣ୍ଣଚନ୍ଦ୍ର ନାୟକ ବିଜୟୀ ହୋଇଥିବା ବେଳେ ସରପଞ୍ଚ ରୂପେ ଡୁଙ୍ଗି ସିଂ ବିଜୟୀ ହୋଇଛନ୍ତି। ମଝିଗଡ଼ିଆ ପଞ୍ଚାୟତର ସମିତି ସଭ୍ୟ ରୂପେ ସନ୍ତୋଷ କଟୁଆ ବିଜୟୀ ହୋଇଥିବା ବେଳେ ସରପଞ୍ଚ ରୂପେ ଶାନ୍ତିଲତା ନାୟକ ବିଜୟୀ ହୋଇଛନ୍ତି। ମାଙ୍କଡ଼ପଡ଼ା ପଞ୍ଚାୟତର ସଭ୍ୟ ରୂପେ ଶ୍ରୀକାନ୍ତ ବେହେରା ନିର୍ବାଚନରେ ବିଜୟୀ ହୋଇଥିବା ବେଳେ ସରପଞ୍ଚ ରୂପେ କ୍ଷେତ୍ରମଣି ଟୁଡୁ ବିଜୟୀ ହୋଇଛନ୍ତି। ରାଣୀପୋଖରୀ ପଞ୍ଚାୟତରୁ ସମିତି ସଭ୍ୟ ରୂପେ ଶିରୁ ସିଂ ବିଜୟୀ ହୋଇଥିବା ବେଳେ ସରପଞ୍ଚ ପ୍ରାର୍ଥୀ ରୂପେ ଭଞ୍ଜ ସିଂ ଭଦ୍ରା ନିର୍ବାଚିତ ହୋଇଛନ୍ତି। ସେହିପରି ଶାଳଛୁଆ ପଞ୍ଚାୟତର ସମିତି ସଭ୍ୟ ରୂପେ ଜୁନୁ ମହାନ୍ତି ବାଜିମାତ କରିଥିବା ବେଳେ ସରପଞ୍ଚ ରୂପେ ଅନ୍ନପୂର୍ଣ୍ଣା ପାତ୍ର ବିଜୟୀ ହୋଇଛନ୍ତି। ଜଡ଼ିଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରୂପେ ସ୍ନିଗ୍ଧା ରାଣୀଙ୍କ ନାମ ଘୋଷିତ ହୋଇଥିବା ବେଳେ ସରପଞ୍ଚ ରୂପେ ମିନତୀ ରାଣୀ ମଢ଼େଇଙ୍କ ନାମ ଘୋଷଣା କରାଯାଇଛି। ଜାମବଣି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରୂପେ ସୁଚିତ୍ରା ସିଂଙ୍କ ନାମ ଘୋଷଣା ହୋଇଥିବା ବେଳେ ସରପଞ୍ଚ ରୂପେ ପିଙ୍କି ମାଝୀଙ୍କ ନାମ ଘୋଷିତ ହୋଇଅଛି। ଝିଙ୍କପଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରୂପେ ଦାନଗି ହେମ୍ବ୍ରମଙ୍କ ନାମ ଘୋଷିତ ହୋଇଥିବା ବେଳେ ସରପଞ୍ଚ ରୂପେ ତ୍ରିଲୋଚନ ନାୟକଙ୍କ ନାମ ଘୋଷଣା କରାଯାଇଛି। ସେହିପରି କପ୍ତିପଦା ପଞ୍ଚାୟତ ସମିତିର ସଭ୍ୟ ରୂପେ ବଡ଼ଖଲାଡ଼ି ଗ୍ରାମର ସୁକାନ୍ତି ମାରାଣୀ ନିର୍ବାଚନରେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିବା ବେଳେ ସରପଞ୍ଚ ପ୍ରାର୍ଥୀ ରୂପେ କଲ୍ୟାଣୀ ସାମନ୍ତଙ୍କ ନାମ ଘୋଷଣା କରାଯାଇଥିବା କଥା କପ୍ତିପଦା ଉପଖଣ୍ଡର ସୂଚନା ଓ ଲୋକ ସମ୍ପର୍କ ବିଭାଗର ଦାୟିତ୍ୱରେ ଥିବା ଅଧିକାରୀ ସରୋଜ କୁମାର ପ୍ରଧାନ ସୂଚନା ପ୍ରଦାନ କରିଛନ୍ତି। ମୟୂରଭଞ୍ଜ ଦଳରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।